2000 ମସିହା ପୂର୍ବରୁ ଭାରତରେ କେତେଟା ରାଜ୍ୟ ଥିଲା? 25ଟି ରାଜ୍ୟ। ମଧ୍ୟପ୍ରଦେଶରୁ ଛତିଶଗଡ଼ ଅଲଗା ହେଲା, ହେଲା 26 ନମ୍ବର ରାଜ୍ୟ। ଉତ୍ତରପ୍ରଦେଶରୁ ଆଗ ଅଲଗା ହେଲା ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ପ୍ରଥମେ ହେଇନଥିଲା, ଆଗ ହେଇଥିଲା ଉତ୍ତରାଞ୍ଚଳ। ପୁଣି 2007 ମସିହାରେ ତାର ନାଁ ବଦଳିକି ଉତ୍ତରାଖଣ୍ଡ ହେଲା। ବିହାରରୁ 28 ନମ୍ବର ରାଜ୍ୟ ହିସାବରେ ଅଲଗା ହେଲା କିଏ? ଝାଡ଼ଖଣ୍ଡ। ଯେବେ ଅଲଗା ହେଲା ସେଇ ଦିନକୁ 28 ନମ୍ବର ରାଜ୍ୟ ହେଲା, ସେ କୋଉ ଦିନ ହେଲା? 15 ନଭେମ୍ବର 2000 ମସିହା। 15 ନଭେମ୍ବରଟି ଏଇଟା ବିର୍ସା ମୁଣ୍ଡାଙ୍କର ଜନ୍ମତିଥିରେ ହେଇଛି ନା ନାହିଁ? 15 ନଭେମ୍ବର 2000 ମସିହାରେ ବିର୍ସା ମୁଣ୍ଡାଙ୍କର ଜନ୍ମ ଯେଉଁ ଦିନ, ସେଇଦିନ ହିଁ ଝାଡ଼ଖଣ୍ଡ ରାଜ୍ୟ ତାର ଫାଉଣ୍ଡେସନ ଡେ ପାଳନ କରିବ। 28 ନମ୍ବର ରାଜ୍ୟ ହିସାବରେ ବିହାର ରାଜ୍ୟରୁ ଝାଡ଼ଖଣ୍ଡଟା ଅଲଗା ହେଇଛି।